ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଲୋଚନାର ବିଷୟ ହେଉଛି ପରିବେଶ ଦିବସ। ତ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ପରିବେଶ ସୁରକ୍ଷା। ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ବିଶ୍ୱର ତାପମାତ୍ରା ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ଗ୍ଲାସିୟର ତରଳିବାରେ ଲାଗିଛି। ତେଣୁକରି ଏଭଳି ପରିସ୍ଥିତିରେ ଗ୍ଲୋବାଲ ୱାର୍ମିଂ କେବଳ ଓଡ଼ିଶାର, ପୁରୀର ବା ଭାରତର ସମସ୍ୟା ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ବିରାଟ ସମସ୍ୟା ସୃଷ୍ଟି କରିଛି। ତେଣୁ ଏଭଳି ପରିସ୍ଥିତିରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଆମ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ବା ଦାୟିତ୍ୱ ହେବା ଉଚିତ। ତେଣୁ ଏଇ ବିଷୟରେ ଆଜି ଆଲୋଚନା କରିବା। ପରିବେଶ କହିଲେ ଆମେ କ'ଣ ବୁଝୁ? ଆମେ ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁ, ତାହାକୁ ପରିବେଶ କୁହାଯାଏ। ପରିବେଶ କହିଲେ କେବଳ ମାନବ ସମାଜ ନୁହେଁ। ପରିବେଶ କହିଲେ ଅଣୁଜୀବ, ଜୀବଜଗତ ଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ ପର୍ଯ୍ୟନ୍ତ, କ୍ଷୁଦ୍ରକାୟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବୃହତ୍କାୟ ହସ୍ତୀ ପର୍ଯ୍ୟନ୍ତ, ସ୍ଥଳଚର ଜୀବମାନଙ୍କ ଠାରୁ ଆରମ୍ଭ କରି ଜଳଚର ଜୀବମାନଙ୍କ ପର୍ଯ୍ୟନ୍ତ, ଗୃହପାଳିତ ପଶୁଠାରୁ ଆରମ୍ଭ କରି ହିଂସ୍ର ଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଆମ ପରିବେଶର ଅନ୍ତର୍ଭୁକ୍ତ। ତେଣୁ ପରିବେଶ ସୁରକ୍ଷିତ ରହିଲେ ସନ୍ତୁଳନ ଠିକ୍ ଭାବରେ ରହେ। ପରିବେଶରେ ରହୁଥିବା ସମସ୍ତ ଜୀବମାନଙ୍କ ମଧ୍ୟରେ ସନ୍ତୁଳନ ସଠିକ୍ ରହିବା ଆବଶ୍ୟକ। ତେଣୁକରି ପରିବେଶ ସୁରକ୍ଷିତ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ ସମସ୍ତ ଜୀବଜନ୍ତୁ ତଥା ମଣିଷ ସମାଜ ପାଇଁ ତାହା ସୁଖପ୍ରଦ ହେଇଥାଏ। ପୃଥିବୀରୁ ବର୍ତ୍ତମାନ ଅନେକ ଜୀବଜନ୍ତୁ ଲୋପ ପାଇସାରିଲେଣି, ଆଉ କେତେଜଣ ବିଲୁପ୍ତ ପ୍ରାୟ, କେତେଜଣ ଲୋପ ପାଇବା ପାଇଁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ସେଥିପାଇଁ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ତେବେ ପରିବେଶ ପ୍ରଦୂଷଣର କାରଣ କ'ଣ? ପ୍ରଥମ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଶିଳ୍ପର ପ୍ରତିଷ୍ଠା କରାଯିବ। ଶିଳ୍ପାଞ୍ଚଳ ବୃଦ୍ଧି ପରେ ବୃଦ୍ଧି ପାଇଲା, ଚାଷ ଜମି ଗୁଡ଼ିକ ଚାରଣ ଜମିରେ ପରିଣତ ହେଲା। ଶିଳ୍ପାଞ୍ଚଳ ବୃଦ୍ଧି ପାଇବା ପରେ କ'ଣ ହେଲା ନା, ଶିଳ୍ପର ଯେଉଁ ସବୁ ଆବର୍ଜନା ରହିଲା, ତାହା ନଦୀ ଜଳରେ ନିଷ୍କାସିତ ହେଲା। ଶିଳ୍ପରୁ ଯେଉଁ ସବୁ ବିଷାକ୍ତ ଧୂଆଁ ବା ଗ୍ୟାସ୍ ବା ଏସିଡ୍ ବାହାରୁଛି, ତାହା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି। ତେଣୁକରି ଯେତେବେଳେ ଜଳ ପ୍ରଦୂଷଣ ହେଲା, ଯେତେବେଳେ କୌଣସି ବ୍ୟକ୍ତିବିଶେଷ ଗୃହପାଳିତ ପଶୁମାନଙ୍କୁ ଆଣି ନଦୀ ଜଳରେ ସ୍ନାନ କରାନ୍ତୁ ବା ଯେତେବେଳେ କଳକାରଖାନାର ଦୂଷିତ ଜଳ ଆସି ନଦୀ ଜଳରେ ମିଶିଥାଏ, ସେତେବେଳେ ନଦୀ ଜଳ ଦୂଷିତ ହୋଇଥାଏ ଏବଂ ସେଇ ନଦୀ ଜଳକୁ ମଣିଷମାନେ ପିଇଥାନ୍ତି, ପାନୀୟ ଜଳ ଭାବରେ ତାହାକୁ ବ୍ୟବହାର କରିଥାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଇଥାନ୍ତି। ଜଳଚର ଜୀବମାନଙ୍କ ପାଇଁ ମଧ୍ୟ ତାହା ବହୁତ କ୍ଷତିକାରକ ହେଇଥାଏ ଏବଂ ସେଇ ବିଷାକ୍ତ ପାନୀୟ ଜଳରେ ଯେତେବେଳେ ଆମେମାନେ କୌଣସି ପ୍ରକାରର ମାଛ ଚାଷ କରିଥାଉ ବା ସେଇ ଜଳଚର ପ୍ରାଣୀମାନଙ୍କୁ ଆମେ ଖାଇଥାଉ, ଯେଉଁ ବିଷାକ୍ତ ପାଣିରେ ଯେଉଁ ମାଛ ରହିଥାନ୍ତି, ତାଙ୍କୁ ଯେତେବେଳେ ଆମେ ଖାଇଥାଉ, ସେତେବେଳେ ମଣିଷମାନଙ୍କୁ ମଧ୍ୟ ରୋଗ ହୋଇଥାଏ। ଯେତେବେଳେ ମୃତ୍ତିକାରେ ଚାଷ କରାଯାଇଥାଏ, କୀଟନାଶକ ଔଷଧର ପ୍ରବଳ ମାତ୍ରାରେ ବ୍ୟବହାର କରିବା ଯୋଗୁଁ ମାଟି ତାର ଉର୍ବରତା ହରାଇଥାଏ, ଫଳରେ ମୃତ୍ତିକା କ୍ଷୟ ଦେଖା ଦେଇଥାଏ। ଯେତେବେଳେ ମୃତ୍ତିକା କ୍ଷୟ ହେଇଥାଏ, ସେତେବେଳେ ଗଛ ମଧ୍ୟ ଠିକ୍ ଭାବରେ ତାର ଚେର ମାଟିରେ ରହିନଥାଏ, ଯାହାଫଳରେ ମୃତ୍ତିକା ଧୋଇ ହେଇଯାଇଥାଏ। ତେଣୁ ମୃତ୍ତିକା କ୍ଷୟ, ନଦୀ ଜଳ ଦୂଷିତ ହେଲା, ତା ସହିତ ଶିଳ୍ପ ବା କଳକାରଖାନାର ଦୂଷିତ ଜଳ ଏବଂ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କଲା। ତାପରେ ଯେତେବେଳେ କ୍ଷେପଣାସ୍ତ୍ରର ପ୍ରୟୋଗ କରାଯାଉଛି ବା ପରୀକ୍ଷା କରାଯାଉଛି, ତାର ବିଷାକ୍ତ ଧୂଆଁ ବର୍ତ୍ତମାନ ସମଗ୍ର ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ଲାଗିଛି। ତେଣୁ ଆବଶ୍ୟକ ଅନୁସାରେ ବିଶେଷ ମାତ୍ରାରେ ପ୍ରୟୋଗ ନ କରାଯାଇ ଯେତିକି ଆବଶ୍ୟକ କିମ୍ବା ତାକୁ ଅନ୍ୟତ୍ର କେଉଁ ସ୍ଥାନରେ ଯାଇ ପ୍ରୟୋଗ କରାଯିବ, ଯେଭଳି ଜନସମାଜର କୌଣସି କ୍ଷତି ନ ହେଉଥିବ, ଏ ଦିଗରେ ଆମକୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେତେବେଳେ କଳକାରଖାନାରୁ କ୍ଲୋରିନ୍, ଆମୋନିୟମ ସଲଫେଟ୍ ଆଦି ବିଷାକ୍ତ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଇଥାଏ, ତାହା ନଦୀର ଜଳସ୍ତରେ ଯେତେବେଳେ ଯାଇକି ମିଶିଥାଏ, ନଦୀର ଜଳକୁ ମଧ୍ୟ ଦୂଷିତ କରିଥାଏ। ତେଣୁକରି ଆମକୁ ଏ ସମ୍ପର୍କରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ଭୂତଳ ଜଳସ୍ତରର ପ୍ରଚୁର ମାତ୍ରାରେ ବ୍ୟବହାର କରାଯାଇଥାଏ, ଭୂତଳ ଜଳସ୍ତର ମଧ୍ୟ ସରିବାରେ ଲାଗିଥାଏ। ତାପରେ ତାପରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା, ଯାହାକି ସମସ୍ତଙ୍କର ମାନସପଟରେ ଆଜି ବି ଜୀବନ୍ତ ଦୃଶ୍ୟ ଭାବରେ ରହିଛି। ଏହା କେତେ ମାତ୍ରାରେ କ୍ଷତି ଘଟାଇଥିଲା, ଆମେ ସମସ୍ତେ ଜାଣିଛେ। ତେଣୁ ଆମକୁ ପରିବେଶ ସୁରକ୍ଷା, ବାୟୁ ପ୍ରଦୂଷଣର ମାତ୍ରାକୁ କମ୍ କରିବାର ଆବଶ୍ୟକତା ରହିଛି। ଯେତେବେଳେ ତାପମାତ୍ରା ବଢ଼ୁଛି, ଅଙ୍ଗାରକାମ୍ଳର ପରିମାଣ ବଢ଼ିବାରେ ଲାଗିଛି। ତେଣୁକରି ଯେତେବେଳେ ତାପମାତ୍ରା ବୃଦ୍ଧି ହେଇଥାଏ, ସେତେବେଳେ ଗ୍ଲାସିୟର ତରଳିଥାଏ, ସମୁଦ୍ରର ଜଳପତନ ବୃଦ୍ଧି ପାଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ବାସ କରନ୍ତି, ସେମାନଙ୍କର ଜୀବନ ହାନି ଘଟିଥାଏ। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେଇଯାଇଥାଏ। ତେଣୁକରି ଆମକୁ ଏ ସମ୍ପର୍କରେ ଧ୍ୟାନ ଦେବା ପାଇଁ ପଡ଼ିବ। ବାୟୁ ପ୍ରଦୂଷଣ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେ ଆବଦ୍ଧ ନୁହେଁ। ବାୟୁ ତ ସର୍ବତ୍ର ବ୍ୟାପି ରହିଛି। ତେଣୁ ଯେତେ ମାତ୍ରାରେ ସମ୍ଭବ କମ୍ ମାତ୍ରାରେ ଯାନବାହନ ବ୍ୟବହାର କରିବା, ସାଇକେଲର ବ୍ୟବହାର କରିବା ଆମ ସମସ୍ତଙ୍କ ପାଇଁ ଶୁଭପ୍ରଦ ହେବ। ତେଣୁ ଯେତେବେଳେ ହାଇଡ୍ରୋକାର୍ବନ, ନାଇଟ୍ରୋଜେନ୍ ଏସିଡ୍, ଯେତେବେଳେ କାର୍ବନ ମନୋକ୍ସାଇଡ୍ ଆଦି ରକ୍ତକୁ ଯେତେବେଳେ ଆଦି ନିର୍ଗତ ହେଇଥାଏ, ମଣିଷର ରକ୍ତକୁ ଏହା ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। ତ ପରିବେଶ ସୁରକ୍ଷା ଆମେ କେମିତି କରିବା? ସ୍କୁଲ କଲେଜ ମାନଙ୍କରେ ଯେତେବେଳେ ପରିବେଶ ସୁରକ୍ଷା ସମ୍ପର୍କରେ କିଛି କାର୍ଯ୍ୟକ୍ରମ କରାଯାଉଛି ବା ଇକୋ କ୍ଲବ ପ୍ରତିଷ୍ଠା କରାଯାଇ ସେଠାରେ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ କିଭଳି ଭାବରେ ବନୀକରଣ କରାଯିବ ଏବଂ ଶନିବାର ଦିନ ଯେତେବେଳେ ପିଲାମାନଙ୍କର ଡ୍ରିଲ୍ କ୍ଲାସ୍ କରାଯାଏ ବା ବ୍ୟାୟାମ ଯୋଗ କରାଯାଏ, ସେହି ସମୟରେ ପରିବେଶକୁ ସଫାସୁତୁରା ରଖିବା, ଏ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ମୁଖ୍ୟତଃ ଯୁବପିଢ଼ିମାନେ ଏ ଦିଗରେ ସତର୍କ ରହିବା ଉଚିତ। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତଃ, ୟଦି ଦୈବାତ୍ ଫଲମ୍ ନାସ୍ତି ଛାୟା କେନ ନିବାରିତେ। କଥାରେ ଅଛି, ଯଦି ମହାବୃକ୍ଷ ଫଳ ଫୁଲ ନ ରହିଛି, ତାହେଲେ ମଧ୍ୟ ସେ ଛାୟା ପ୍ରଦାନ କରିଥାଏ। ଆଉ ଆଜି ମଣିଷ ବୃକ୍ଷ ଛେଦନ କରି ଯେଉଁ ଭୁଲ କରୁଛି, ତାର ପରିଣାମ ମଣିଷକୁ ହିଁ ଭୋଗ କରିବାକୁ ପଡ଼ିବ। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ବର୍ତ୍ତମାନର ଯୁଗ ହେଉଛି ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାରର ସତର୍କତା ସୂଚନା ପ୍ରଦାନ କରିପାରିବେ ଯୁବପିଢ଼ିମାନେ। କ୍ଲାଇମେଟ୍ ଚେଞ୍ଜର କୁପରିଣାମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇ ପାରିବେ। ଗାଁ ସହରମାନଙ୍କରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଶ ପ୍ରଦୂଷଣକୁ ରୋକି କେଭଳି ସ୍ୱଚ୍ଛତା ଆଣିପାରିବ, ସେ ଦିଗରେ ଜନସାଧାରଣଙ୍କୁ ସଚେତନ କରାଇ ପାରିବେ। ପ୍ରଥମତଃ ଥିଙ୍କ ଗ୍ଲୋବାଲି, ଆକ୍ଟ ଲୋକାଲି। ନିଜ ଅଞ୍ଚଳ ନଦୀକୁ ସଫା କରିବା, ନିଜ ଅଞ୍ଚଳର ରାସ୍ତାଘାଟକୁ ପରିଷ୍କାର କରିବା, ଗଛ ଲଗାଇବା, ଅଳିଆ ଆବର୍ଜନା ସଫା କରିବା ଇତ୍ୟାଦି କାର୍ଯ୍ୟକ୍ରମ ପ୍ରଥମେ ଯୁବପିଢ଼ିମାନେ ନିଜ ଅଞ୍ଚଳରୁ ଆରମ୍ଭ କରିବା ଉଚିତ। ବିଶେଷ କରି ପରିବେଶ ସୁରକ୍ଷା ସମ୍ପର୍କରେ ପାଠ୍ୟକ୍ରମରେ ଯୋଗ କରାଯିବା ଉଚିତ, ଯାହା ବର୍ତ୍ତମାନ ପଢ଼ାଯାଉଛି ମଧ୍ୟ। ତେଣୁକରି ଏହା ହେବା ଦ୍ୱାରା ପିଲାମାନେ ବା ଛାତ୍ରଛାତ୍ରୀମାନେ ପରିବେଶ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିପାରିବେ ଏବଂ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଦେବାର ପ୍ରଥା ମଧ୍ୟ ରଖିବା ଉଚିତ। କାରଣ ଯଦି ଯେଉଁ ଲୋକ ବୃକ୍ଷରୋପଣ କରୁଛନ୍ତି ବା ନଦୀ ସୁରକ୍ଷା କରୁଛନ୍ତି ବା ନଦୀ ଜଳ ସଫେଇ କରୁଛନ୍ତି, ତେଣୁ ସେମାନଙ୍କୁ ଡାକି ସମ୍ମାନିତ ବା ପୁରସ୍କାର ପ୍ରଦାନ କରାଯିବା ଉଚିତ, ଯାହାଫଳରେ ସେମାନଙ୍କର ଉତ୍ସାହ ବଢ଼ିଥାଏ। ବନୀକରଣ ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଏହା ଛଡ଼ା ବିଭିନ୍ନ ପ୍ରକାର ଲୋକନୃତ୍ୟ, ପାଲା ବା ଦାସକାଠିଆ ମାଧ୍ୟମରେ ଆମେ ଜନସାଧାରଣମାନଙ୍କ ପାଖକୁ ବୃକ୍ଷରୋପଣ ବା ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ଦେଇପାରିବା। ଗଣମାଧ୍ୟମ, ଆଜିର ଡିଜିଟାଲ ଟେକ୍ନୋଲୋଜି ଯୁଗରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଗଣମାଧ୍ୟମ ଦ୍ୱାରା ଆମେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର ମାଧ୍ୟମରେ ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ଦେଇପାରିବା। ତାପରେ ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। ଜଣେ ବା ଦୁଇ ଜଣ ବ୍ୟକ୍ତି ଚାହିଁଲେ ପରିବେଶ ସୁରକ୍ଷା ହେଇପାରିବନି। ତେଣୁ ସାମୂହିକ ଜନତା ଏକତ୍ରିତ ହେଇ ସ୍ୱଚ୍ଛତାକୁ ଆପଣେଇ ନେବା ଉଚିତ। ଆମେ ସମସ୍ତେ ପ୍ଲାଷ୍ଟିକର କମ୍ ବ୍ୟବହାର କରିବା, ପ୍ଲାଷ୍ଟିକ ବର୍ଜନ କରିବା। 3R, reduce, reuse, ରିସାଇକେଲକୁ ଆମେ ସମସ୍ତେ ଅନୁଗ୍ରହଣ କରିବା ଉଚିତ ଏବଂ ଯେପରିକି ପୁନଃଚକ୍ରୀକରଣ, ପୁନଃ ବ୍ୟବହାର ଉପରେ ଆମେ ସମସ୍ତେ ବିଶେଷ ଧ୍ୟାନ ଦେବା ଉଚିତ। ଗଛ ଲଗାଇବା, ଯାହାକି ସମସ୍ତେ ରବିବାର ଦିନ ହେଉ ବା ଶନିବାର ଦିନ ହେଉ, ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ଘରେ ଶିକ୍ଷା ଦିଆଯିବା ଉଚିତ ଗଛ ଲଗାଇବା ସହିତ ତାର ଲାଳନ ପାଳନ କରିବା ଏବଂ ଗଛଟି କିଭଳି ଭାବରେ ବଡ଼ ହେଇପାରିବ, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଧ୍ୟାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ତାପରେ ଜଳ ସଞ୍ଚୟ କରିବା, ନଦୀ ଜଳକୁ ସୁରକ୍ଷିତ ରଖିବା ଏବଂ ଯେଉଁ ଆମର ରହିଲା ଯେମିତି ଅଧିକ ଜନଗହଳି ସ୍ଥାନମାନଙ୍କରେ ଯେତେବେଳେ ପଥପ୍ରାନ୍ତ ନାଟକ କରାଯାଉଛି, ସେଠି ମାନେ ପ୍ରାକ୍ଟିକାଲ କରାଯିବା ଉଚିତ। ଛୋଟ ଛୋଟ ଚାରା ଗଛ ଯାହାକି ଲୋକମାନଙ୍କୁ ନେଇ ସେଠି ଦେଖେଇବା ଉଚିତ ଏବଂ ସେଇ ସ୍ଥାନରେ ଲୋକମାନଙ୍କୁ ଡାକି ସେଠି ବୃକ୍ଷରୋପଣ କରାଯିବା ଉଚିତ। ତାପରେ ରହିଲା ଯେଉଁ ଆବର୍ଜନା, ଆବର୍ଜନାକୁ ଆମେ କିଭଳି ଭାବରେ ସଠିକ୍ ଭାବରେ ପରିଚାଳନା କରିପାରିବା। ଆବର୍ଜନା ଗୁଡ଼ିକୁ ପୋଡ଼ିଦେଲେ ତାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିବ, ପୋତି ଦେଲେ ତାହା ମୃତ୍ତିକାକୁ ପ୍ରଦୂଷଣ କରିବ। ତେଣୁକରି ତାକୁ କିଭଳି ଭାବରେ ସଠିକ୍ ଭାବରେ ଆମେ ପୁଣି ଆଉ ଥରେ ବ୍ୟବହାର କରିପାରିବା, ପୁନଃ ବ୍ୟବହାର ଯୋଗ୍ୟ ତାକୁ କରିବା ଉଚିତ। ଆଉ ଯେମିତି ଆମେ ବର୍ଷା ଜଳକୁ ସଞ୍ଚୟ କରିବା, ଯେମିତି ବିଭିନ୍ନ ପ୍ରକାରର ଦେଖିବାକୁ ମିଳିଥାଏ, ବର୍ଷା ଜଳକୁ ସଞ୍ଚୟ କରାଯାଇଥାଏ ରାଜସ୍ଥାନରେ, ଯେମିତି ତାକୁ ପଲାର ପାନି କୁହାଯାଇଥାଏ। ତ ସେଇଭଳି ଭାବରେ ଯଦି ଆମେ ବର୍ଷା ଜଳକୁ ସଞ୍ଚୟ କରି ରଖିପାରିବା, ତେବେ ଭବିଷ୍ୟତରେ ଆମର ଜଳ ସଙ୍କଟ ଦୂର ହେବ। ତାପରେ ଶକ୍ତି, ଶକ୍ତିର ସଞ୍ଚୟ କରିବା। ଶକ୍ତି ଏଭଳି ଏକ ସମ୍ବଳ ଯାହାକି କୋଇଲା ଶକ୍ତି, ପେଟ୍ରୋଲିୟମ ଶକ୍ତି, ବିଦ୍ୟୁତ ଶକ୍ତି, ଏଗୁଡ଼ିକ ବହୁତ ସୀମିତ ମାତ୍ରାରେ ରହିଛି। ତେଣୁ ଏହି ଶକ୍ତି ସମ୍ବଳର ସଂରକ୍ଷଣ ଆମେ ଏବଂ ଆମର ଭବିଷ୍ୟତ ବଂଶଧରମାନଙ୍କୁ ଏ ବିଷୟରେ ଶିକ୍ଷା ଦିଆଯିବା ଉଚିତ। ତାପରେ ଏଲ୍ଇଡି ବଲ୍ର ବ୍ୟବହାର କରାଯିବା ଉଚିତ, ଆଉ ଯେଉଁଟାକି ରହିଲା ଯାହାଦ୍ୱାରା କି ଆମର କମ୍ ପରିମାଣରେ ଲାଇଟ୍ ଖର୍ଚ୍ଚ ହେଇଥାଏ। ଏଇଭଳି ଭାବରେ ବ୍ୟବହାର କଲେ ଆମେମାନେ ବର୍ତ୍ତମାନ ପରିବେଶ ସୁରକ୍ଷା ସମ୍ପର୍କରେ ବେଶୀ ଧ୍ୟାନ ଦେଇପାରିବା। ତାପରେ ସ୍ୱଚ୍ଛତା। ସ୍ୱଚ୍ଛତା ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ରଖିବା ପାଇଁ ପଡ଼ିବ। ପରିବେଶ ପ୍ରଦୂଷଣ କରୁଥିବା ଗ୍ୟାସ୍ ଗୁଡ଼ିକୁ, ଆମେ କଳକାରଖାନାରୁ ଯେଉଁ ଗ୍ୟାସ୍ ବାହାରୁଛି, ସେ ତାକୁ କିଭଳି ଭାବରେ କମ୍ ବ୍ୟବହାର, କମ୍ ବାହାର କରାଯାଇପାରିବ, ସେ ସମ୍ପର୍କରେ ଧ୍ୟାନ ଦେବା ଉଚିତ। ତାପରେ ସୁସ୍ଥ ମୃତ୍ତିକା, ମାଟି କିଭଳି ପ୍ରଦୂଷିତ ନ ହୁଏ, ଜଳ କିଭଳି ସ୍ୱଚ୍ଛ ରହେ। ତାପରେ ଜଳ ଯଦି ସ୍ୱଚ୍ଛ ରହେ, ମୃତ୍ତିକା ସ୍ୱଚ୍ଛ ରହେ, ତେବେ ରୋଗ ମଧ୍ୟ କମ୍ ପରିମାଣରେ ହେଇଥାଏ। ତେଣୁ ପରିବେଶକୁ ଯେତେ ସ୍ୱଚ୍ଛ ରଖିବା, ସଫା ରଖିବା, ଯେତେ ପରିବେଶ ସ୍ୱଚ୍ଛ ରହିବ, ସେତେ ଆମେ ମଧ୍ୟ ସୁରକ୍ଷିତ ଏବଂ ଆମେ ମଧ୍ୟ ନିରୋଗ ରହିପାରିବା। ତାପରେ ଜୀବଜନ୍ତୁଙ୍କ ସୁରକ୍ଷା। ଜୀବଜନ୍ତୁଙ୍କ ସୁରକ୍ଷା, ପରିବେଶର ସେମାନେ ମଧ୍ୟ ମୁଖ୍ୟ ଅଂଶ। ତେଣୁ ଜୀବଜନ୍ତୁମାନଙ୍କର ସୁରକ୍ଷା ଆମ ସମସ୍ତଙ୍କର ଚିନ୍ତାରେ ରହିବା ଉଚିତ। ସମୁଦ୍ର ଜଳକୁ ସବୁବେଳେ ସଫା ରଖିବା ଉଚିତ, ବେଳାଭୂମିକୁ ପରିଷ୍କାର ରଖିବା ଉଚିତ। ଜଙ୍ଗଲ ସଫା ରହିଲେ ଜୀବଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ତାପରେ ଅଳିଆ ଆବର୍ଜନା ଯାହା ସବୁ ଆମ ଘରୁ ନିଷ୍କାସିତ ହେଉଛି, ବିଶେଷ କରି ତାକୁ ଏଣେ ତେଣେ ନ ଫୋପାଡ଼ି କିଭଳି ତାକୁ ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିବା, ସେ ଦିଗରେ ଧ୍ୟାନ ଦେବା ଉଚିତ। ସମୁଦ୍ରର ସୁରକ୍ଷା ସହିତ ଜଳଚର ଜୀବ, ସ୍ଥଳଚର ଜୀବମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ସ୍ୱାସ୍ଥ୍ୟ ଯଦି ସୁରକ୍ଷିତ ରହେ, ତେବେ ଫୁସଫୁସ, କିଡ଼ନୀ ଜନିତ ରୋଗ ଆମକୁ ହେବ ନାହିଁ, ତେବେ ଆମେମାନେ ମଧ୍ୟ ସୁରକ୍ଷିତ ରହିପାରିବା। ଯୁବପିଢ଼ିମାନଙ୍କର ଭୂମିକା। ଯୁବପିଢ଼ିମାନେ ମୁଖ୍ୟତଃ ନେତୃତ୍ୱ ନେବେ ଉଚିତ। ମୁଖ୍ୟତଃ ସେମାନେ ଲିଡରସିପ୍ ଗ୍ରହଣ କରିବା ଉଚିତ, ଯେଉଁଟାକି ଇକୋ ଡ୍ରାଇଭ୍ ଆରମ୍ଭ କରିବେ। ଯେମିତିକି ନିଜର ବନ୍ଧୁ, ନିଜର ପରିବାର ବର୍ଗଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ଯେମିତିକି ସେମାନେ ଆଗ ନିଜେ ବିଭିନ୍ନ ପ୍ରକାରର ହସ୍ତରେ ତିଆରି କରି ବିଭିନ୍ନ ପ୍ରକାରର ଆବର୍ଜନାକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ସେ ଦିଗରେ ଧ୍ୟାନ ଦେବା ଉଚିତ। ଯୁବପିଢ଼ିମାନେ ନିଜେ ପଲିଥିନ୍ର ବର୍ଜନ କରିବେ, ପ୍ଲାଷ୍ଟିକ୍ ବ୍ୟାଗ୍ର ବର୍ଜନ କରିବେ, କପଡ଼ା ବ୍ୟାଗ୍କୁ ବ୍ୟବହାର କରିବେ। କପଡ଼ା ବ୍ୟାଗ୍ର ବ୍ୟବହାର କରିବା ଦ୍ୱାରା ଆମେମାନେ ମଧ୍ୟ ନିରୋଗ ରହିପାରିବା। ତାପରେ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିବା ପରିବର୍ତ୍ତେ ଷ୍ଟିଲ୍ ବୋତଲର ବ୍ୟବହାର କରିପାରିବେ। ସାଇକେଲ ଚଲାଇବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ଯାନବାହନ ଚଳାଚଳ ନ କରି ସାଇକେଲ ଚଲାଇବା ଉପରେ ଯୁବପିଢ଼ିମାନେ ନିଜେ ସତର୍କ ରହିବା ଉଚିତ, ଯାହାଫଳରେ କି ପରିବେଶ ସ୍ୱଚ୍ଛ ରହିପାରିବ। ତେଣୁ ଗ୍ରୀନ୍ ଏନର୍ଜିକୁ ଆମେମାନେ ବୃଦ୍ଧି କରିବା ଉଚିତ ଏବଂ ଆଜିର ବୈଜ୍ଞାନିକ ଯୁଗରେ ଆମେମାନେ ବିଜ୍ଞାନରେ ଆଗେଇଛୁ ସତ, କିନ୍ତୁ ଆମ ପରିବେଶର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ନିର୍ଭର କରେ। ତେଣୁକରି ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ CO2, ତାପରେ ମିଥେନ୍ ଆଦି ବିଭିନ୍ନ ପ୍ରକାରର ଗ୍ୟାସ୍ ଦ୍ୱାରା ପରିବେଶ ପ୍ରଦୂଷିତ ହେଇଥାଏ। ତେଣୁ ପଲିଥିନ୍ର ବ୍ୟବହାର କମ୍ କରିବା ଉଚିତ। ବନ୍ୟପ୍ରାଣୀମାନେ ସେମାନେ କିଭଳି ଭାବରେ, ଯେତେବେଳେ ଅରଣ୍ୟ କାଟି ଦିଆଯାଉଛି, ଜଙ୍ଗଲ କାଟି ଦିଆଯାଉଛି, ସେମାନେ ଗାଁ ଭିତରକୁ ବା ସହର ଭିତରକୁ ପଳେଇ ଆସନ୍ତି, ଯାହାଫଳରେ ସେମାନଙ୍କୁ କିଛି ଲୋକ ମାରି ମଧ୍ୟ ଦେଇଥାନ୍ତି, ହତ୍ୟା କରିଦେଇଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ହେଇପାରିବ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଅଭୟାରଣ୍ୟ ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ଉଚିତ। କୃଷିର ସୁରକ୍ଷା। କୃଷି କ୍ଷେତ୍ରରେ ଅଯଥାରେ କୀଟନାଶକ ଔଷଧର ବିଶେଷ ମାତ୍ରାରେ ପ୍ରୟୋଗ କରିବା ଉଚିତ ନୁହେଁ, କାହିଁକିନା ଏହା ଆମର ସ୍ୱାସ୍ଥ୍ୟ ଦିଗରେ ମଧ୍ୟ, ସ୍ୱାସ୍ଥ୍ୟରେ ମଧ୍ୟ କୁପ୍ରଭାବ ପକାଇଥାଏ। ତେଣୁ ଶକ୍ତି ସମ୍ପଦର ସୁରକ୍ଷା, ଜଳ ସମ୍ପଦର ସୁରକ୍ଷା, ପ୍ରାକୃତିକ ସମ୍ପଦର ସୁରକ୍ଷା, ପ୍ଲାଷ୍ଟିକ୍ ବର୍ଜନ, ସ୍ୱଚ୍ଛ ଭାରତ ଅଭିଯାନର ସହଯୋଗ କରିବା। ଲଗାଇବା, ଏସବୁ କରିବା ଦ୍ୱାରା ଆମର ପରିବେଶ ସୁରକ୍ଷା ହେଇଥାଏ। ଏବଂ ବିଶେଷ କରି ଗ୍ରୀନ୍ ହାଉସ୍ ଇଫେକ୍ଟର ପରିମାଣ କମ୍ କରିବା ଉଚିତ, କାରଣ ଯେତେବେଳେ ଅଧିକ ମାତ୍ରାରେ ତାପମାତ୍ରା ବଢ଼ିଥାଏ, ସେତେବେଳେ ବିଶ୍ୱ ତାପାୟନ ବୃଦ୍ଧି ହୋଇଥାଏ ଏବଂ ବିଶ୍ୱ ତାପାୟନ ବୃଦ୍ଧି ହେବା ଦ୍ୱାରା ସମୁଦ୍ରର ଜଳପତନ ତରଳିଥାଏ, ସମୁଦ୍ର ଜଳପତନ ବୃଦ୍ଧି ହୋଇଥାଏ, ଗ୍ଲାସିୟର ତରଳିଥାଏ, ଯାହାଫଳରେ କି ମାନବ ସମାଜ ପାଇଁ ମଧ୍ୟ ତାହା ବହୁଳ ମାତ୍ରାରେ କ୍ଷତି ସାଧନ କରିଥାଏ। ତେଣୁ ବିଶ୍ୱ ପରିବେଶ ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ, ସମସ୍ତ ବିଦ୍ୟାର୍ଥୀ, ଯେଉଁମାନେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ହେବ ସେମାନେ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କ ସହିତ କିଭଳି ଭାବରେ ମିଶି ସମସ୍ତଙ୍କର ସହଯୋଗରେ ପରିବେଶ ସୁରକ୍ଷା ପାଇଁ ସଚେତନ ହେବେ। କେବଳ ମୁଖ୍ୟ ବାର୍ତ୍ତା ହେଉଛି ଜନସଚେତନତା। ଜନସଚେତନ ରହିଲେ ହିଁ ସ୍ୱଚ୍ଛତା ଆସିବ। ମନରେ ସ୍ୱଚ୍ଛତା ଆସିଲେ ପରିବେଶରେ ମଧ୍ୟ ତାହା ପ୍ରତିଫଳିତ ହେବ। ତେଣୁ ଆଜିର କାର୍ଯ୍ୟକ୍ରମରେ ଜନ